ବାଣପୁରର ମା ଭଗବତୀଙ୍କ ପୀଠ ମାଙ୍କୁ ଅଷ୍ଟଭୁଜା ବୋଲି କୁହାଯାଇଥାଏ। ଶାରଦୀୟ ଦୁର୍ଗାପୂଜା ବେଳେ ଏଠି ଭେଟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଉତ୍କଳର ପ୍ରାଚୀନ ଶକ୍ତିପୀଠ ମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀଙ୍କ ପୀଠ ଅନ୍ୟତମ। ସର୍ବବିଦ୍ୟମାନ ସର୍ବସ୍ଥିତିମାନ ସର୍ବଦୃଶ୍ୟମାନ ଇତିହାସ ଅନୁସାରେ ସାଳିଆ ନଦୀକୂଳ ଘଞ୍ଚ ବେତ ଜଙ୍ଗଲରେ ମା ଆବିର୍ଭୂତ। ପନ୍ଦରଶହ ଶତାବ୍ଦୀରେ ରାଜା ଜଗନ୍ନାଥ ହରିଚନ୍ଦନ ଭ୍ରମରବର ରାୟ ମାଙ୍କ ମନ୍ଦିର ନିର୍ମାଣ କରିଥିଲେ। କୁହାଯାଏ ମାଙ୍କ ବିଗ୍ରହ ବହୁତ ଉଗ୍ର। ମନ୍ଦାରମାଳ ସୁସଜ୍ଜିତ ଅସ୍ତ୍ରଶସ୍ତ୍ରଧାରୀ ମା ଭଗବତୀ, ମାଙ୍କୁ ଅଷ୍ଟଭୁଜା ବୋଲି କୁହାଯାଇଥାଏ। ମାଙ୍କ ସାମ୍ନାରେ ମା ପୋଲକାଶୁଣୀ ମନ୍ଦିର ଅବସ୍ଥିତ। ଚତୁର୍ଦିଗରେ ମାଙ୍କ ରକ୍ଷାକାରିଣୀ ଅବସ୍ଥିତ। ପୂର୍ବ ଦିଗରେ ଜଳବାସିନୀ ମା କାଳିଜାଈ, ପଶ୍ଚିମରେ ବନବାସିନୀ ମା ବିରିଜାଈ, ଉତ୍ତରରେ ପର୍ବତବାସିନୀ ମା ସିଦ୍ଧାମ୍ବରୀ, ଦକ୍ଷିଣରେ ଗୁମ୍ଫାବାସିନୀ ମା ନାରାୟଣୀ ଅବସ୍ଥିତ। କାଠି ଭଗବତୀ ମାଙ୍କ ଅନ୍ୟ ଏକ ପ୍ରତିମା। ମାଙ୍କ ମନ୍ଦିରର ଅନତି ଦୂରରେ ଥିବା ମାଙ୍କ ବାପାଘର ଦକ୍ଷ ପ୍ରଜାପତି ତଥା ଦେଖେଶ୍ୱରୀ ମନ୍ଦିରରେ ମାଙ୍କ କାଠି ଭଗବତୀ ରୁହନ୍ତି। ଅନ୍ୟ ଏକ କାଠି ଠାକୁରାଣୀ, ଯିଏକି ମା ଭଗବତୀଙ୍କ ବଡ଼ ଭଉଣୀ ମା ବିରିଜାଈଙ୍କ ପ୍ରତିମା, ମା ଭଗବତୀ ନାଟ୍ୟ ମନ୍ଦିରରେ ପୂଜା ପାଆନ୍ତି। ମଝିରେ ବଙ୍କାଡ଼ଗଡ଼ର ରାଜଧାନୀ ବାଣପୁର, ବାଣପୁରରେ ଶାଳିଆ ନଦୀ କୂଳରେ ମା ଭଗବତୀଙ୍କ ମନ୍ଦିର, ପୀଠଦେବୀ ଓଡ଼ିଶାର ଯେଉଁ ଆଠଟି ଶକ୍ତିପୀଠ ଅଛି ତନ୍ମଧ୍ୟରୁ ପ୍ରଧାନ ପୀଠ ମା ଭଗବତୀଙ୍କ ପୀଠ। ଏହି ପୀଠର ମହାତ୍ମ୍ୟ ହେଲା ଇଏ ଚତୁର୍ଦିଗରେ ମାଙ୍କର ଶକ୍ତିର ସ୍ୱରୂପିଣୀ ସତ୍ୟ ରକ୍ଷାକାରିଣୀ ଭାବରେ ଆଉ ଚାରୋଟି ପୀଠ ରହିଛି। ବାର ମାସରେ ତେର ଜାତର ପୀଠ ହେଉଛି ମା ଭଗବତୀଙ୍କ ପୀଠ। ତନ୍ମଧ୍ୟରୁ ଏଇ ଶାରଦୀୟ ପର୍ବ ସର୍ବଶ୍ରେଷ୍ଠ ପର୍ବ। ମା ଚାରିଦିଗରୁ ଆଜ୍ଞାମାଳା ଆସିଲା ପରେ ନାରାୟଣୀ, କାଳିଜାଈ, ବିରିଜାଈ, ସିଦ୍ଧାମ୍ବରୀ ଆସିଲା ପରେ ମା ଷୋହଳ ଦିନ ଶୋଇବ, ଆଠ ଦିନ କର ନେଉଥିବ, କର ନେଉଥିବା ସରିଲା ପରେ ଷୋହଳ ଦିନ ଗଲା ପରେ ଷଷ୍ଠ କୁମ୍ଭ ବରଣ ହବ। ପୁରୀରୁ ପଣ୍ଡିତ ଆସିବେ, ପତ୍ରୀ ଆସିବେ, କାଳିଆ ଆସିବେ, ଘଣ୍ଟୁଆ ଆସିବେ, ସେବକମାନେ ଆସିବେ, 36 ନିଯୋଗ ସେବକ ଆସି 108 ଗଙ୍ଗା ଜଳରେ କନକ ଦୁର୍ଗାଙ୍କୁ ସ୍ନାନ କରିବେ। 1008 ମନ୍ତ୍ରରେ 1008 ଗରାରେ ପାଣି ଦିଆଯାଏ ଏବଂ ତାପରେ ତତ୍ପଶ୍ଚାତ ତାହାଙ୍କୁ ବସ୍ତ୍ର ପିନ୍ଧାଯାଇ ତାହାଙ୍କୁ ପୂଜା ଅର୍ଚ୍ଚନ କରାଯାଇ ପୂଜାର ଗୃହ ବା ପୂଜାର ମଣ୍ଡପ ନିକଟକୁ ନିଆଯାଆନ୍ତି। ବିଶ୍ୱର ମଙ୍ଗଳ ପାଇଁ ଯେଉଁ ଶାରଦୀୟ ଦୁର୍ଗା ଉତ୍ସବ ଷୋଡ଼ଶ ଦିନାତ୍ମକ ପୂଜା ତାହା ଆରମ୍ଭ ହୋଇଥାଏ। ଏହି ପୂଜାର ପ୍ରଥମ 8 ଦିନ ଭିତର ପୂଜା କରାଯାଏ ଏବଂ ତତ୍ପଶ୍ଚାତ ଅମାବାସ୍ୟା ଠାରୁ ବାହାର ପୂଜା କରାଯାଏ। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ତ ବହୁ ଦୂର ଦୂରାନ୍ତରରୁ ବହୁତ ଭକ୍ତ ଆସିଥାନ୍ତି ବହୁତ ସାରା ମାନସିକ ନେଇକି। ନବମୀରେ ତ ମାନେ ମାଙ୍କର ବହୁତ ପ୍ରସିଦ୍ଧ ଏଇ ଯୋଉ ମହାନବମୀ ଏବଂ ମହାସପ୍ତମୀ, ମହାଅଷ୍ଟମୀ ଏସବୁ ପର୍ବ ପାଳିତ ହୁଏ। ଚିଲିକାରେ ନୌବିହାର ସାରି 15 ଦିନ ଶୟନରେ ଥିଲେ ମା। ପ୍ରଥମ 8 ଦିନ ଦକ୍ଷିଣ କଡ଼ମାଡ଼ି ଓ ବାକି 7 ଦିନ ବାମକୁ କଡ଼ମାଡ଼ି ଶୟନ କରିଥାନ୍ତି। ଏହି ସମୟରେ ମାଙ୍କ ମନ୍ଦିରରେ ଧୂପ ଆଳତିରେ ଘଣ୍ଟ କାହାଳି ବାଦ୍ୟ ବାଜିବା ବନ୍ଦ ରହିଥାଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀରେ ସହସ୍ର କୁମ୍ଭ ବରଣ ପରେ ସ୍ତୋତ୍ରୀୟ ଶାକ୍ତ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହିତ ଘଣ୍ଟ କାହାଳି ବାଦ୍ୟ ବାଦନ ପରେ ଶୟନରୁ ଉଠନ୍ତି ମା ଭଗବତୀ। ମନ୍ଦିରର ପରମ୍ପରାକ୍ରମେ
अष्टमी ठारु चतुर्दशी पर्यंत भगवतीक चलती प्रतिमा माँ काठी ठाकुराणी बनदुर्गा बेशरे प्रतिदिन संध्यारे नृत्य करि निज मंदिर गर्भगृहरे विजे करबा परे बाहर पर्व अनुष्ठित होइथाय। केते भक्त एठी आसिकी भिड़ हंती, केते लोक आसिकी एठी भजन कीर्तन करती, माँ को पाखे केते दुख जनांती, माँ कौन समस्ते जानी माने माँ रो एते अपार करुणा अच्छी छोट बेलु प्राय भगवती सब आसे आ भगवती प्रति मोर बहुत विश्वास जहा भी आप मनर कि भाविक आसतु भगवती से मान पूरण करती कि मानसिक कले से पूरण हुए। स्वतंत्र नीति माँ भगवती महानवमी स्वतंत्र ओडिशारे नियार ठेंगर भावरे ओडिशारे महानवमी तिथि माँ भगवती पूजा आरंभ हुए ताजे विजयादशमी विजयादशमी रे माँ काली बेश हूँ माँ भगवती षोल दिन व्यापी माँ को अनुष्ठान हुए। दशहरा पर्व माँ जो दिग्य दर्शन जो दुर्गा रूप से रूप आम ये आठ नौ दिन अनुभव करू एवं माँ को जो नीतिकांति जो अनुसार चलिया कथा तहारे पर्व टाइप चले एवं बाणपुर महोत्सव टाइप भाविलु जे हम बाणपुर ये होची बड़ पूजा मां भगवती का पूजा। जेते बेले शारदीय दुर्गा पूजा आसी थाए मां भगवती तीनी भूमि तथा मां काली जाई मां नारायणी मां सिद्धम्बरी को निमंत्रण दे डाकियानी पित्रालय दक्ष प्रजापति मंदिर रे अवस्थान करथंती। परे अमावास्या रात्र रे बड़ भूमि मां गिरिजाई को निमंत्रण करायबा सहित काठी ठाकुराणी महामिलन हुए सात बखरा को प्रस्थान हूँ माँ भगवती काठी ठाकुराणी उत्सव को कहते भेट उत्सव यह देखा आखपाख अंचल बहु भक्त भिड़ देखा मिलता है।